ପାହାଡ଼ ସେପାଖେ ଗୋଟେ ସୁନ୍ଦର ଗାଁ ଥିଲା। ସେ ଗାଁରେ ଦୁଇ ବୁଢ଼ାବୁଢ଼ୀ ରହୁଥିଲେ। ତାଙ୍କର କେହି ପିଲାପିଲି ନଥିଲେ। ତାଙ୍କ ପାଖରେ 5ଟି ଛେଳି ଥିଲା। ସେ ଛେଳିରେ ସେ ପୋଷି ହେଉଥିଲେ। ଦିନକର ଘଟଣା, 5 ଜଣ ଛେଳି ଭିତରୁ ଗୋଟେ ଛେଳି ଜଙ୍ଗଲ ଭିତରକୁ ପଳେଇଲା। ଆଉ ବାଟ ପାଇଲାନି ଫେରିବା ପାଇଁ, ହଜିଗଲା ସେ ଜଙ୍ଗଲ ଭିତରେ। ସନ୍ଧ୍ୟା ହୋଇ ହୋଇ ଆସୁଥିଲା। ପକ୍ଷୀମାନେ ନିଜ ଘରକୁ ଫେରୁଥିଲେ। ଛେଳି କିନ୍ତୁ ଏପର୍ଯ୍ୟନ୍ତ ବାଟ ପାଉନଥିଲା। ମନ ଦୁଃଖରେ ସେ ଚରୁଥିଲା। ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ଦେଖୁ ଦେଖୁ କେଇକ୍ଷଣିକା ଅନ୍ଧାର ମାଡ଼ି ଆସିଲା। ବିଲୁଆର ରଡ଼ି ସହିତ ବାଘର ହଣ୍ଟାର ଜଙ୍ଗଲକୁ ପୁରା ଭୟଭୀତ କରିଦେଉଥିଲା। ଛେଳି ଅଧିକ ଭୟଭୀତ ହୋଇଗଲା ଆଉ ଗୁମ୍ଫା ଖୋଜିବାରେ ଲାଗିଲା। ଦୌଡ଼ି ଦୌଡ଼ି ଗୋଟେ ଗୁମ୍ଫାରେ ଯାଇକି ପହଞ୍ଚିଲା। ସେ ଗୁମ୍ଫା ଭିତରକୁ ସେ ପଳେଇଗଲା। ସେଇପଟେ ସେ ବିଶ୍ରାମ ନେଲା। ଏଣେ ବାଘ ତାର ଶିକାର ଖୋଜିବାରେ ବ୍ୟସ୍ତ ହୋଇଗଲା। ବାଘର ଭାଗ୍ୟ ଏତେ ଖରାପ ଥିଲା, ଗୋଟେ ଶିକାର ବି ତାକୁ ମିଳିଲା ନାହିଁ। ବହୁତ ନିରାଶ ହେଲା। ବହୁତ ନିରାଶ ହୋଇକି ଧୀରେ ଧୀରେ ତାର ଗୁମ୍ଫା ଆଡ଼କୁ ଯିବା ପାଇଁ ବାହାରିଲା। ସକାଳ ବି ହେଇ ଆସୁଥିଲା। ସେପଟେ ଛେଳିକୁ ନିଦ କାହିଁ। ବାଘର ଗର୍ଜନ ଶୁଣି ଛେଳି ବହୁତ ଭୟଭୀତ ହେଉଥିଲା। ସେ ଗର୍ଜନରେ ଜଙ୍ଗଲ ପୁରା ଥରି ଉଠୁଥିଲା। ବାଘ ଯେତେବେଳେ ଗୁମ୍ଫା ପାଖରେ ଆସି ପହଞ୍ଚିଲା, ଛେଳି ଇଆଡ଼େ ପିଳେଇ ପାଣି ହୋଇଗଲା। ସବୁ ସାହସ ଜୁଟେଇ ଛାତିକୁ ଦମ୍ଭ କରି କହିଲା, ମୋ ଗୁମ୍ଫା ବାହାରେ କିଏ? ବାଘ ଉତ୍ତର ଦେଲା, ମୁଁ ହେଉଛି ବାଘ। ଛେଳି ନ ଡରିକି କହିଲା, ତୁ ବାଘ? ମୁଁ ତୋତେ ହିଁ ଅପେକ୍ଷା କରିଥିଲି। ମୁଁ ତୋତେ ଖାଇବି। ବାଘ ଏକଥା ଶୁଣି ଭୟରେ ପଛ ଘୁଞ୍ଚା ଦେଇ ଜଙ୍ଗଲ ଭିତରକୁ ଜୀବନ ନେଇ ଦୌଡ଼ି ପଳେଇଲା। ଦେଖୁ ଦେଖୁ ସକାଳ ହେଇଗଲା। ଚଢ଼େଇମାନେ ବୋବାଳି ପକାଇ ଖାଦ୍ୟ ଅନ୍ୱେଷଣରେ ବାହାରି ପଡ଼ିଲେ। ଛେଳି ତାର ନିଜ ଘରକୁ ପୁଣି ଫେରିଗଲା।